ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ଏହି ପରିପ୍ରେକ୍ଷୀରେ ଆଜିଠାରୁ ମା ଭଟ୍ଟାରିକା ସୁନା ବେଶରେ ଅଳଙ୍କୃତ ହେବେ ଏବଂ ଯାହାକି ବିରଳ ବେଶ ପ୍ରତ୍ୟେକ ବର୍ଷ ଷୋହଳ ଦିନ ଧରି ଠାକୁର ଏଠି ସୁନା ବେଶରେ ଦର୍ଶନ ଦିଅନ୍ତି ଏବଂ ଲକ୍ଷାଧିକ ପରିମାଣରେ ଭକ୍ତମାନେ ମଧ୍ୟ ବଡ଼ମ୍ବା ଅଞ୍ଚଳକୁ ସୁଅ ଛୁଟେ। ତେବେ ସୁନା ବେଶକୁ ନେଇ କିପରି ଭାବରେ ବ୍ୟାପକ ପ୍ରସ୍ତୁତି ରହିଛି ଆମ ସହିତ ପ୍ରଶାସନିକ ଅଧିକାରୀ ତଥା ବଡ଼ମ୍ବାର ଦେବୋତ୍ତର ବିଭାଗର ଯିଏ ରହିଛନ୍ତି ଅଧିକାରୀ ନୀଳକଣ୍ଠ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଦେଖୁଥିବେ ସବିଶେଷ ଚିତ୍ର, ଆଜି ସୁନା ବେଶରେ ଯେହେତୁ ମା ଭଟ୍ଟାରିକା ଆଜି ଅଳଙ୍କୃତ ହୋଇଛନ୍ତି ଏବଂ ଷୋହଳ ପ୍ରକାରର ସୁନା ଏବଂ ରୂପା ଆଜି ଠାକୁର ପିନ୍ଧିଛନ୍ତି, ଆମ ସହିତ ମଧ୍ୟ ପ୍ରଶାସନିକ ଅଧିକାରୀ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜିଠାରୁ ପାର୍ବଣ ଆରମ୍ଭ ହୋଇଛି, ଶାରଦୀୟ ଦୁର୍ଗା ପୂଜା ମଧ୍ୟ ଆଜିଠୁ ଆରମ୍ଭ ହୋଇଛି ଏବଂ ଭଟ୍ଟାରିକାଙ୍କର ଆଜିଠାରୁ ପୂଜା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଷୋହଳ ପ୍ରକାରର ରୂପା ଆଉ ସୁନା ଆଜିଠାରୁ ଠାକୁର ଅଳଙ୍କୃତ କରିବେ, ସାର୍ କହିବେ କିପରି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କ'ଣ କ'ଣ ସୁନା ଆଜି ଠାକୁର ପିନ୍ଧିବେ? ଦେଖନ୍ତୁ, ଆଜି ତ ମାଆଙ୍କର ଗନ୍ତା ଘରୁ ମାଆଙ୍କର ବିଗ୍ରହ ଆଜି ପ୍ରସେସନ କରାହେଇକି ଅଣାହେଲା, ଶହ ଶହ ଭକ୍ତଙ୍କ ଗ୍ରହଣରେ ଆଜି ଅଣାହେଲା। ମୁଁ ଦେବତର ଅଧିକାରୀ ହିସାବରେ ଆମର ଟ୍ରେଜେରୀରେ ଯେଉଁ ଗଚ୍ଛିତ ହୁଏ ଯେଉଁ ମାଆଙ୍କର ସୁନା ରୂପା, ତାକୁ ଆଜି ମୁଁ ଆଜି ଟ୍ରେଜେରୀରୁ ଗ୍ରହଣ କରି ଆଣିଲି। ଷୋହଳ ପ୍ରକାରର ରୂପା ସୁନା ରୂପା ହାର, କନକାପ, ଯୋଡ଼ଚ, ଚୁଡ଼ି, କମରପଟା, ହରିଡ଼ାମାଳ ଆଉ ରୌପ କିରଟି ଇତ୍ୟାଦି ଇତ୍ୟାଦି ଷୋହଳ ପ୍ରକାରର ଆମେ ଆଜି ଆଣିକରି ଆମ ତାଙ୍କର ମୁଖ୍ୟ ସାବାସୀକି ତାଙ୍କୁ ଆମେ ହସ୍ତାନ୍ତର କଲୁ। ଆମ ସାଙ୍ଗରେ ପୋଲିସ ଫୋର୍ସ ମାନେ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ମା ଆଜି ସେ ପରିଧାନ କରିବେ, ବେଶଭୂଷା ହେବେ, ନୂତନ ବସ୍ତ୍ର ମଧ୍ୟ ଆଜି ମା ପିନ୍ଧିବେ, ତା ସହିତ ଏ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେବେ, ଆମେ ତାଙ୍କୁ ଦେଲୁ। ତା ସହିତ ଦେଖୁଛନ୍ତି ଆମର ସୁରକ୍ଷା ଦୃଷ୍ଟିରୁ ଆମର ଏଠି ଜଣେ ହାବିଲଦାରଙ୍କ ତତ୍ତ୍ୱାବଧାନରେ ୱାନ୍ ସେକ୍ସନ୍ ମୋର ଫୋର୍ସ ଆଜି ରହିବେ, ଏ ଅହରହ 24 hours ଡ୍ୟୁଟି କରିବେ, ତାଙ୍କର ରୋଟେସନ୍ ଡ୍ୟୁଟି ଚାଲିବ, ସୁରକ୍ଷାରେ ପୁରା ସମ୍ପୂର୍ଣ୍ଣ ସଜାଗ। ଆଉ ସୁପରଭାଇଜର ଦେବତର ସୁପରଭାଇଜର ବି ସଜାଗ, ସିଏ ମଧ୍ୟ ଏଠି ରହିବେ। ମୁଁ ବି ହେଡ଼କ୍ୱାର୍ଟର ଅଛି, କ'ଣ ସୁବିଧା ଅସୁବିଧା ଦୃଷ୍ଟିରୁ ମୁଁ ମଧ୍ୟ ଆସିକି ଦେଖିବି। ଆମର ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଆପଣମାନେ, ଆମର ଯେହେତୁ ଏଇଟା ନଦୀ କୂଳରେ ମାଆଙ୍କର, ମା ଭଟ୍ଟାରିକା ନଦୀ କୂଳରେ ବିରାଜମାନ, ଆମେ ସେଥିଲାଗି ଫାୟାର ବାଲାଙ୍କୁ ମଧ୍ୟ ସଚେତନ କରାଇଛୁ, ଆଉ ଡ୍ରାଫ୍ଟ ଟିମ୍ ମଧ୍ୟ ରେଡ଼ି ହୋଇକି ଅଛନ୍ତି, କୌଣସି ପ୍ରକାର ଦୈବ ଦୁର୍ଘଟଣା ପାଇଁ ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି। ଯାତ୍ରାର 6 days ପାଇଁ ଆମର ଆଇଏସିଙ୍କୁ ଆମେ ଅନୁରୋଧ କରିଥିଲୁ, ୱାନ୍ ପ୍ଲାଟୁନ୍ ଏଭବ ଫୋର୍ସ ଆମକୁ ଦେବେ। 6 days ଯାକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ବିଭିନ୍ନ ପ୍ରକାରର କଲଚରାଲ ପ୍ରୋଗ୍ରାମ ନ୍ୟାସନାଲ ଲେବୁଲରେ ଆସିବେ, ଷ୍ଟେଟ ଲେବୁଲରେ ଆସିବେ, ଲୋକାଲ ଆସିବେ, ଏସବୁର ସବୁ ଠିକ୍ଠାକ୍ ଅଛି। କମିଟିମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଅଛି, ଆମର ଏଠାର ଯେଉଁ ଆଞ୍ଚଳିକ କମିଟି ସେମାନେ ବି ପୂର୍ଣ୍ଣ ମାତ୍ରାରେ ସମର୍ଥନ। କାଲି ଆପଣମାନେ ଦେଖିବେ, କାଲି ଆମର ମାଆମାନେ SHG ମହିଳା 150 ମହିଳା ସବୁ ଜାଗା ସବୁ ସଫା ସୁତୁରା ସବୁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଲୋକାଲ ସରପଞ୍ଚ ଆମର ଭଟ୍ଟାରିକା କରଡ଼ିବନ୍ଧ କମିଟିର ଆମର କମିଟିର ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏହାର ପ୍ରଚାର ପ୍ରସାର କରି ମାଆଙ୍କର ଯେଉଁ ଗୁଣଗାନ ସେଠି ଆପଣ ଯେତେବେଳେ କହିବେ। ଆଜିଠାରୁ ସୁନା ବେଶ ଆରମ୍ଭ ହେଉଛି ମହାଷ୍ଟମୀ ପର୍ଯ୍ୟନ୍ତ, ଯେଉଁ ଭକ୍ତମାନେ ଆସୁଛନ୍ତି ଦୂରଦୂରାନ୍ତରୁ, ଯାହା ହେଲେ ବି ସୁନା ବେଶ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଠାକୁର ଏଠି ସୁନା ବେଶରେ ଦର୍ଶନ ଦିଅନ୍ତି, ବ୍ୟାପକ ପ୍ରସ୍ତୁତି କେମିତି ରହିଛି ପ୍ରଶାସନିକ ସ୍ତରରେ? ଲୋକମାନେ ଆସିବେ ସୁନା ବେଶ ଦର୍ଶନ କରିବେ, ଭିଡ଼ ନିହାତି ଜମିବ? ଆମର ସେଥିପାଇଁ ଆମେ ଶୃଙ୍ଖଳା ରଖିଛୁ, ଗୋଟେ ପଟେ ଲେଡ଼ିଜ୍ ଗୋଟେ ପଟେ ଜେଣ୍ଟସ୍, ଆମେ ଶୃଙ୍ଖଳାର ସହିତ ତାଙ୍କୁ ସବୁ କରିବୁ। ପୋଲିସ ଭାଇମାନେ ବି ଅଛନ୍ତି, ଆମର ଦେବତରର ଷ୍ଟାଫ୍ ମାନେ ରହିବେ, ଆମେମାନେ ନିଜେ ରହୁ, କମିଟିବାଲାଙ୍କୁ ମଧ୍ୟ ସେମାନେ ବି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଆପଣ ଶୁଣିଥିଲେ ଯିଏ ରହିଥିଲେ ବଡ଼ମ୍ବାର ଦେବୋତ୍ତର ବିଭାଗର ଅଧିକାରୀ ବା ପ୍ରଶାସନିକ ସେବାରେ ଯିଏ ରହିଛନ୍ତି ତହସିଲଦାର, ସବିଶେଷ ସୂଚନା ଦେଉଥିଲେ ଯେଭଳି ଭାବରେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି, ଯେହେତୁ ପ୍ରତ୍ୟେକ ବର୍ଷ 10 days ବା 16 days ଷୋହଳ ପୂଜା ଠାକୁରଙ୍କର ହୁଏ, ବିଭିନ୍ନ ବେଶରେ ଠାକୁର ଦର୍ଶନ ଦିଅନ୍ତି ଏବଂ ସୁନା ବେଶରେ ମଧ୍ୟ ଅଳଙ୍କୃତ ହୁଅନ୍ତି, ତେଣୁ ସୁନା ବେଶ ଦେଖିବା ପାଇଁ ଦୂରଦୂରାନ୍ତରୁ ବିଭିନ୍ନ ଭକ୍ତମାନଙ୍କର ଏଠାକୁ ସୁଅ ଛୁଟେ, ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ପୁଣ୍ୟତୟା ନଦୀ ପାଖରେ ରହିଛି ମା ଭଟ୍ଟାରିକାଙ୍କ ମନ୍ଦିର, ତେଣୁ ଓଡ୍ରାଫ୍ ଟିମ୍ ମଧ୍ୟ ଏଠାରେ ଅହରହ ଓଡ୍ରାଫ୍ ଟିମ୍ ମାନେ ମଧ୍ୟ ଏଠାରେ ରହିଛନ୍ତି ବୋଲି ଯାହା ପ୍ରଶାସନିକ ଅଧିକାରୀ ଅର୍ଗସ ଟିମ୍ ମାଧ୍ୟମରେ ସୂଚନା ଦେଉଥିଲେ। ଭଟ୍ଟାରିକା ପୀଠରୁ ଶିବରାମ ପଣ୍ଡା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।